ଜଲ୍ଦି ସେ ଡାଉନଲୋଡ଼୍ କରନ୍ତୁ ଫୋର୍ଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ଭାଇରାଲ ହେଲା ପ୍ରଶ୍ନପତ୍ର, ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନରୁ ହିଁ ଭାଇରାଲ ହୋଇଛି ପ୍ରଶ୍ନପତ୍ର। ତ ଫ୍ରେଣ୍ଡ ଦେଖିବା ଆଗକୁ ଏହି ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଖବରକୁ ନେଇ କ'ଣ ଆସୁଛି ଚର୍ଚ୍ଚା, ଏବଂ ଏହି ପରୀକ୍ଷା କ'ଣ ପୁଣି ଥରେ କରାଯିବ ନା ଏହା ପାଇଁ କ'ଣ ନିୟନ୍ତ୍ରଣ କରାଯିବ, ତ ଆସନ୍ତୁ ଦେଖିବା ଏ ଭିଡ଼ିଓରେ। ହ୍ୟାଲୋ ଫ୍ରେଣ୍ଡ ନମସ୍କାର, ମୁଁ ରାନୀ, ଆପଣମାନେ ଦେଖୁଛନ୍ତି SLTV ଓଡ଼ିଆ। ତ ଫ୍ରେଣ୍ଡ ଆସନ୍ତୁ ନଜର ପକାଇବା ଆଜିର ଏହି ବଡ଼ ଖବର ଉପରେ। ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେଉଣୁ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଘଟଣା ଆସିଛି ସାମ୍ନାକୁ। ଆଜି ପ୍ରଥମ ଦିନ ଥିବା ମାତୃଭାଷା ଓଡ଼ିଆ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ସୂଚନା ରହିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରେ ଏହି ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଜଣାପଡ଼ିଛି। ମୋବାଇଲରୁ ମୋବାଇଲକୁ ପ୍ରଶ୍ନପତ୍ର ଘୁରି ବୁଲୁଛି। ଅନ୍ୟପକ୍ଷରେ ପ୍ରଶ୍ନପତ୍ର ଭାଇରାଲ ଘଟଣାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି ଭାଇରାଲ ହୋଇଥିଲେ ତଦନ୍ତ କରାଯିବ ଏବଂ ଏଥିରେ ଯିଏ ସମ୍ପୃକ୍ତ ଥିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ବର୍ଷ ମୋଟ 560,905 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। କ'ଣ ଏହି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳାଯାଉଛି? କ'ଣ ପାଇଁ ଏହି ପ୍ରଶ୍ନପତ୍ର ଭାଇରାଲ ହୋଇଛି, କିଭଳି ଭାବରେ ଭାଇରାଲ ହୋଇଛି ଏହି ପ୍ରଶ୍ନପତ୍ର? ଶିକ୍ଷା ବ୍ୟବସ୍ଥା କ'ଣ ଏତେ ସାମାନ୍ୟ ହୋଇଯାଇଛି, ଏତେ ଅସାବଧାନତା? ପ୍ରତି ବର୍ଷ ପ୍ରଶ୍ନପତ୍ର ଲିକ୍ ହେବା କଥା ସାମ୍ନାକୁ ଆସୁଛି। ଏ ବର୍ଷ ମଧ୍ୟ ପରୀକ୍ଷା ଆରମ୍ଭ ନ ହେଉଣି ପ୍ରଶ୍ନପତ୍ର ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତ ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ଆମର ଗଣଶିକ୍ଷା ମନ୍ତ୍ରୀ, ଦେଖିବା।